ସମାଜ ଆଗରେ ନିଜକୁ ମହାନ କରିବା ପାଇଁ ଦିନେ ଗରିବ ପରିବାରରେ ଚଳୁଥିବା ଏକଲବ୍ୟ ଜଣେ ମହାନ ପୁରୁଷଙ୍କୁ ପଚାରିଛନ୍ତି, ଏ ସମାଜରେ ସୁନ୍ଦରତା ବଡ଼ ନା ସୁନ୍ଦର ଶବ୍ଦ ବଡ଼? ସୁନ୍ଦର ଭାବରେ ଏକଲବ୍ୟକୁ ସାଧୁ ଜଣକ ବୁଝାଇ କହୁଛନ୍ତି, ଏ ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ଦରକାର। କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା ଶବ୍ଦ ସାରା ଜୀବନ ମନେ ରଖିଥାନ୍ତି। ତେଣୁ ନିଜର ସୁନ୍ଦରତାକୁ ନେଇ ଗର୍ବ କରିବା ଆଦୌ ଉଚିତ ନୁହେଁ। ଯଦି ଆପଣ ବଚନ ସୁନ୍ଦର ରଖୁଛନ୍ତି ତ ଲୋକେ ସାରା ଜୀବନ ଆପଣଙ୍କୁ ମନେ ରଖିବେ। ଧର୍ମସଭାରେ ଦ୍ରୌପଦୀଙ୍କ ବଚନ ଅତ୍ୟନ୍ତ କଠିନ ଥିଲା, କିନ୍ତୁ ଏତେ କଠିନ ଶବ୍ଦ ଶୁଣି କର୍ଣ୍ଣ ନିଜର ବଚନକୁ ମଧୁର କରିଥିଲେ ଆଉ ସତ ରଖିଥିଲେ। ସେଥିପାଇଁ ତ ଦ୍ରୌପଦୀ ନିନ୍ଦା, କର୍ଣ୍ଣ ସଂସାରରେ ପ୍ରଶଂସାର ପାତ୍ର ହେଇଛନ୍ତି। ତେଣୁକରି ଭାଇ, ଜୀବନରେ କେବେ ବି ନିଜର ଶବ୍ଦକୁ ଅପଶବ୍ଦରେ ବ୍ୟବହାର କର ନାହିଁ। ବଚନକୁ ମଧୁର କରନ୍ତୁ, ସମାଜ ଆପଣଙ୍କୁ ମନେ ରଖିବ।